ଜିତେନ୍ଦ୍ର ବାବୁ, ଆପଣ ଯଦି ଶୁଣିପାରୁଛନ୍ତି, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହୁଁଛି ଯେ ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ବିଧାୟକକୁ କ୍ଲିନ୍ ଚିଟ୍ ଦେବା ପାଇଁ ତହସିଲଦାରଙ୍କ ବଦଳି କି? ଏ ବଦଳି ପଛର କାରଣ ଆପଣ କ'ଣ ଦେଖୁଛନ୍ତି? ଦେଖନ୍ତୁ, ପ୍ରଥମେ ରାତି ଅଧିଆ ବଦଳିର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏଇଥିପାଇଁ ଯେ କି ବଡ଼ ବଡ଼ ଲୋକଙ୍କର ପର୍ଦ୍ଦାଫାସ୍ ହେବ ବୋଲି ଛୋଟିଆ ଲୋକଙ୍କ ଉପରେ ସେ ପ୍ରଶାସନ ଜାଣିଶୁଣିକି ବଦଳି କରୁଛି। କାଳେ ଆଗକୁ ରହିଲେ ଆଉ ଅଧିକ କିଛି ତଥ୍ୟ ବାହାରିବ କି ଅଧିକ କିଛି ଦୁର୍ନୀତି ଲୋକଲୋଚନକୁ ଆସିବ କିମ୍ବା ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହେବେ, ଏ ନେଇକି ରାତି ଅଧିଆ ବଦଳି କରାଯାଇଛି। ଯଦି ସେଠି ତିନୋଟି ତହସିଲଦାର ସତ୍ୟ ଏବଂ ଦୁର୍ନୀତି କରୁନାହାନ୍ତି, ତାହେଲେ ଜିଲ୍ଲା ପ୍ରଶାସନ କ'ଣ ପାଇଁ ବଦଳି କରୁଛନ୍ତି? ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାପରେ ଦ୍ୱିତୀୟ ଜିନିଷ, ସେ ଯେଉଁ ତହସିଲଦାର ଯେଉଁମାନେ ଆଜି ବଦଳି କରାଯାଇଛି ରାତି ଅଧିଆ, ଆଜି ମଧ୍ୟ ତୃତୀୟ ମହଲାକୁ ତାଙ୍କ ଖଣି ମାଫିଆ ସହିତ ଯାଇଛନ୍ତି ଯେ କି ବଦଳି କରା ନଯାଉ, କାରଣ ବଦଳି କରାଗଲେ ଖଣି ମାଫିଆଙ୍କୁ ଅସୁବିଧା ହେବ। ମାନ୍ୟବର ବିଧାୟକ ଆଜି ଯୋଗାଯୋଗ ଚାଲିଛି କେମିତି ବଦଳି ବାତିଲ କରାଯାଉ, ଏ ଖବର ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଲାଣି। ବର୍ତ୍ତମାନ ତହସିଲଦାର ଚାହୁଁଛନ୍ତି ସେଇଠି ରହିବା ପାଇଁ, କାହିଁକି ସେଠି ଯାଜପୁର ଜିଲ୍ଲାର ସେଇ ତିନୋଟି ତହସିଲରେ ଯେଉଁଟା କହନ୍ତି ଗୁଡ଼ମାଠିଆ ସେଠି ଅଛି, ଯେଉଁ ଲଘୁ ଖଣିଜ ଦ୍ରବ୍ୟ ଯେଉଁ ଚୋରା ଚାଲାଣ ହେଉଛି, ସେଠି କୋଟି କୋଟି ଟଙ୍କାର ଚୋରା ଚାଲାଣ ହେଉଛି। ଖାସ କରି ଏଇ ସାତ ମାସ ହେଲା ଯେଉଁ ତହସିଲଦାର ଆସିଛନ୍ତି ଧର୍ମଶାଳା ଅଞ୍ଚଳରେ, ସୂଚନା ଅଧିକାର ଆଇନରେ ତଥ୍ୟ ବିଲକୁଲ ମିଳୁନାହିଁ। ଆପଣ ଯେଉଁ କଥା କହୁଛନ୍ତି ଯେ ଏ ତିନି ତହସିଲଦାରଙ୍କ ବଦଳିକୁ ବାତିଲ କରିବା ପାଇଁ ଖଣି ମାଫିଆ ତୃତୀୟ ମହଲା ଯାଇଛନ୍ତି, ଇଏ କ'ଣ ଆଜିର ଖବର? ଆଜିର ଖବର ଆମେ ସୂଚନା ପାଇଛୁ ଯାଇକି ବିଧାୟକ ବି ଚାହୁଁଛନ୍ତି ଏମାନେ ରୁହନ୍ତୁ, କାରଣ ଏମାନେ ସମ୍ପୂର୍ଣ୍ଣ ସହଯୋଗରେ ବିଧାୟକକୁ ସହଯୋଗ କରୁଛନ୍ତି ଲୁଟ୍ କରିବା ପାଇଁ। ତାହା ମଧ୍ୟ କେବଳ ଲୋକଲୋଚନକୁ ଆସିଯିବ ବୋଲି ବଦଳି ରାତି ଅଧିଆ କରାଯାଇଛି, ନହେଲେ ନାହିଁ ବଦଳି କରାଯାଇନଥାନ୍ତା, କାରଣ ଇଏ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ଏବଂ ତୃତୀୟ ମହଲାକୁ ଠିକ୍ ସେ ପଇସା ପହଞ୍ଚାଉଛନ୍ତି ବିଧାୟକ ମାନ୍ୟବର ବିଧାୟକଙ୍କ ଦ୍ୱାରା, ନହେଲେ ବିଧାୟକ ଯେଉଁ ଅଛନ୍ତି ସେ ନିରବ କାହିଁ ଅଛନ୍ତି? ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ସେଠି ଯେଉଁ ଅଞ୍ଚଳର ଯେଉଁ ଧର୍ମଶାଳା ଅଞ୍ଚଳର ବିଧାନସଭା ପ୍ରାର୍ଥୀ ଯିଏ ଥିଲେ ବିଜେପିର, ସିଏ ଆଜି ପର୍ଯ୍ୟନ୍ତ ନିରବ କ'ଣ ପାଇଁ ଥିଲେ? ଆଜି ପର୍ଯ୍ୟନ୍ତ ତାଙ୍କର ଭିତରେ ବୁଝାମଣାରେ ଚାଲିଥିଲା, ନହେଲେ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି କୋଟି କୋଟି ଟଙ୍କା ଲୁଟ୍ ହେଉଛି। ସେ କେବେ ଲୋକଲୋଚନକୁ ଆସିଛନ୍ତି ନା କେବେ ଜନସମୂହ ଗୋଟେ ଲୋକଲୋଚନକୁ ଆସିଛନ୍ତି ନା ଦୁର୍ନୀତିର ତଥ୍ୟ କାଢ଼ିଛନ୍ତି? ସେ ବି ମଧ୍ୟ ଆଜିକାଲି ସୂଚନା ଅଧିକାର କର୍ମୀ କେବଳ ଲୋକଲୋଚନକୁ ଆଣୁଛନ୍ତି ଦୁର୍ନୀତିର ତଥ୍ୟ, ନହେଲେ ଆଉ ସବୁ ଭିତରେ ବୁଝାମଣାରେ ଚାଲିଛି।